ପ୍ରିନ୍ସ ବାବା ଏ କ'ଣ କରିଛି? ପ୍ରିନ୍ସ ବାବା କ'ଣ ଖାଇବ? ପ୍ରିନ୍ସ ବାବା ଖାଇବ କ'ଣ ଏଇଟା? ବାଇଗଣ ଚିପ୍ସ। ଏଇଟା କ'ଣ? ଏଇଟା କ'ଣ? କଲରା ଚିପ୍ସ ଖାଇବ? ଏଇଟା କ'ଣ? ଏଇଟା ଏଇଟା ଆଲୁ ଚିପ୍ସ। ତୁ ଖାଇବ? ଟମାଟୋ ସସ୍ ଖାଇବ? ଟମାଟୋ ସସ୍ ଖାଇବ କି? ତୁ ଖାଇବ? କେମିତି ଖାଉ ଦେଖିବୁ? मम्मी बोले मम्मी बोले मम्मी बोले ଭଲ ଲାଗୁଛି ବାବା ବାବା ଅନେଇଲ ଦେଖ ଭଲ ଲାଗୁଛି ଦେଖ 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 ଭଲ ଲାଗୁଛି ବାବା ଦେଖ ଦେଖ ଭଲ ଲାଗୁଛି।